ଏହି ବର୍ଷ ରଜ ଉପଲକ୍ଷେ ଗୋଟିଏ ପରେ ଗୋଟିଏ ଦମଦାର ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଆ ମୁଭି ରିଲିଜ୍ ହେବାକୁ ଯାଉଛି। ସେ ମଧ୍ୟରୁ ବର୍ଷା ପ୍ରିୟଦର୍ଶିନୀଙ୍କ ଅପକମିଂ ସିନେମା ୱାଇଫ୍ ରିଲିଜ୍ ହେବାକୁ ଯାଉଛି। ବସ୍ ମୁଭିର ରିଲିଜ୍ ପରେ ବର୍ଷାଙ୍କର ଆଉ ଏକ ସିନେମା ଏହି ରଜ ଉପଲକ୍ଷେ ରିଲିଜ୍ ହେବାକୁ ଯାଉଛି, ଯାହାର ଟାଇଟଲ୍ ରହିଛି ୱାଇଫ୍। ବିଦିଶା କ୍ରାଫ୍ଟସ୍ ବ୍ୟାନର୍ରେ ତିଆରି ହୋଇଛି ମୁଭି। ସିନେମାର ଡାଇରେକ୍ସନ୍ ଦେଇଛନ୍ତି ସୁଧାକର ବସନ୍ତ। ବର୍ଷାଙ୍କ ବିପକ୍ଷରେ ନାୟକ ସାଜିଛନ୍ତି ଜୟଜିତ ଦାସ। ଷ୍ଟୋରି ସ୍କ୍ରିନ୍ ପ୍ଲେର ଦାୟିତ୍ୱ ତୁଲାଇଛନ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀ। ପ୍ରଡ୍ୟୁସର ଅଛନ୍ତି ବିଜୟ କାନ୍ଦୋଇ। ମୁଭିର ଟାଇଟେଲ ଅନୁଯାୟୀ ୱାଇଫ୍ ଭୂମିକାରେ ଦେଖିବେ ବର୍ଷାଙ୍କୁ। ସେ ନିଜେ କାହାଣୀ ଲେଖିଛନ୍ତି ମାନେ ନିହାତି ସିନେମାଟି ଏକ ନାରୀ କେନ୍ଦ୍ରିକ ସିନେମାର ସିକ୍ୱେନ୍ସ ରହିଥିବ। ବସ୍ ସିନେମାର କାହାଣୀ ମଧ୍ୟ ସେ ନିଜେ ଲେଖିଥିଲେ। ତ ଏବେ ବ୍ୟାକ୍ ଟୁ ବ୍ୟାକ୍ ମୁଭିରେ ସେ ନିଜେ ସିନେମାଟିର କାହାଣୀକୁ ଲେଖିଛନ୍ତି ଏବଂ ସ୍କ୍ରିନ୍ ପ୍ଲେର ଦାୟିତ୍ୱଟିକୁ ତୁଲାଇଛନ୍ତି। ସିନେମାର ସୁଟିଂ ସରିଯାଇଛି। ଏହି ବର୍ଷ ସିନେମାଟି ରଜ ଉପଲକ୍ଷେ ରିଲିଜ୍ ହେବ। ଏହି ଭିଡିଓଟିରେ ଦେଖିପାରୁଥିବେ ୱାଇଫ୍ ସିନେମାର ସୁଟିଂ ଅଲମୋଷ୍ଟ ସରିଯାଇଛି। ଏହି ରଜ ସଂକ୍ରାନ୍ତି ଉପଲକ୍ଷେ ସିନେମାଟି ରିଲିଜ୍ ହେବ। ବର୍ଷା ଏବଂ ଜୟଜିତଙ୍କୁ ତ ଆଗରୁ କୁଇନ୍ ସିନେମାରେ ଦେଖିସାରିଥିବେ। ଏହି ଦୁଇ ଜଣ ପୁଣି ଏହି ସିନେମାରେ ଏକାଠି ସ୍କ୍ରିନ୍ ସେୟାର କରିଛନ୍ତି। ରିସେଣ୍ଟଲି ରିଲିଜ୍ ହୋଇଥିବା ମୁଭି ବସ୍ରେ ଯେମିତି ତାଙ୍କୁ ଏକ ଲିଡିଂ ଲେଡି ଭାବରେ ଦେଖିଥିଲେ, ସେହିପରି ୱାଇଫ୍ ସିନେମାରେ ମଧ୍ୟ ତାଙ୍କୁ ଏକ ୱାଇଫ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଏମିତି ଅଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍‌କୁ ସବସ୍କ୍ରାଇବ୍ କରନ୍ତୁ।